ଆପଣମାନେ ତ ଜାଣିଛନ୍ତି, ଆମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହୋଇସାରିଛି। ଏବେ ଆମେ ଜାଣିବା ରାମଲଲାଙ୍କର ମୂର୍ତ୍ତିର ବିଷୟରେ। ଭଗବାନ ରାମଚନ୍ଦ୍ରଙ୍କର ଏହି ସୁନ୍ଦର ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟ ରହିଅଛି। ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ, କୃଷ୍ଣ, ବୁଦ୍ଧ ଦେବ ଏବଂ କଲ୍କି ଭଗବାନ ଆଭାମଣ୍ଡଳରେ ଦର୍ଶାଯାଇଛି। ଏହି ମୂର୍ତ୍ତିର ତଳେ ପଦ୍ମ ଫୁଲରେ ଶ୍ରୀ ରାମଚନ୍ଦ୍ରଙ୍କୁ ବିରାଜମାନ କରାଯାଇଅଛି। ପ୍ରଭୁ ହନୁମାନଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କର ଚରଣ ପାଖରେ ବିରାଜମାନ କରାଯାଇଛି ଏବଂ ଅନ୍ୟପଟରେ ପ୍ରଭୁଙ୍କ ଚରଣ ପାଖରେ ଗରୁଡ଼ ଦେବଙ୍କୁ ମଧ୍ୟ ବିରାଜମାନ କରାଯାଇଅଛି। ଏହି ରାମଲଲାଙ୍କର ଭବ୍ୟ ମୂର୍ତ୍ତିର ଉଚ୍ଚତା 4.5 ଫୁଟ ଅଟେ ଏବଂ ଏହି ମୂର୍ତ୍ତିର ମୋଟେଇ 3 ଫୁଟ ଅଟେ। 5 ବର୍ଷର ବାଲ୍ୟ ଅବସ୍ଥାର ଏହି ସୁନ୍ଦର ମୂର୍ତ୍ତିର ଚାରିପଟେ ଆଭାମଣ୍ଡଳ ପ୍ରସ୍ତୁତ କରାଯାଇଅଛି, ଯାହାର ସବୁଠାରୁ ଉପରେ ସୂର୍ଯ୍ୟଦେବଙ୍କୁ ଦର୍ଶାଇ ଦିଆଯାଇଛି। ଡାହାଣ ପଟରେ ଓମ୍ ଏବଂ ବାମ ଭାଗରେ ସ୍ୱାସ୍ତିକର ଚିହ୍ନକୁ ପ୍ରସ୍ତୁତ କରାଯାଇଅଛି ଏବଂ ଗଦା ଓ ଚକ୍ରକୁ ମଧ୍ୟ ତିଆରି କରାଯାଇଅଛି। ମୂର୍ତ୍ତିଟିର ଓଜନ 200 କିଲୋଗ୍ରାମ ଅଟେ। ଏହି ମୂର୍ତ୍ତିଟିକୁ କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏବଂ ଆପଣମାନଙ୍କ ମନରେ ଏହା ତ ନିଶ୍ଚିନ୍ତ ଥିବ କି ଶ୍ରୀ ରାମଚନ୍ଦ୍ରଙ୍କର ମୂର୍ତ୍ତିର ରଙ୍ଗ କଳା କଣ ପାଇଁ ଅଟେ। ଏହା ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ରାମଲଲାଙ୍କ ମୂର୍ତ୍ତିଟି ଶ୍ୟାମଳ ରଙ୍ଗର ଶ୍ୟାମଶିଳା ପଥରରୁ ନିର୍ମିତ କରାଯାଇଅଛି। ଏହି ମୂର୍ତ୍ତିର ନିର୍ମାଣ ଗୋଟିଏ ପଥରରୁ ହିଁ ନିର୍ମାଣ କରାଯାଇଛି। ଏଥିରେ କୌଣସି ଅନ୍ୟ ପଥର ଯୋଡ଼ାଯାଇ ନାହିଁ। ଏହି ମୂର୍ତ୍ତିଟି ଯେଉଁ କଳା ରଙ୍ଗର ପଥରରେ ନିର୍ମାଣ କରାଯାଇଛି, ତାହା ଜଳ ପ୍ରତିରୋଧକ ଅଟେ। ଏହି ଶ୍ୟାମଶିଳା ପଥରକୁ ସାଉଥରେ ପବିତ୍ର ବୋଲି କୁହାଯାଇଥାଏ ଏବଂ ସେହିଠାରେ ସମସ୍ତ ଦେବୀ ଦେବତାଙ୍କର ସମସ୍ତ ମୂର୍ତ୍ତି ଏହି ପଥରରେ ହିଁ ନିର୍ମାଣ କରାଯାଇଥାଏ। ଏହି ଶ୍ୟାମଶିଳା ପଥରଟିକୁ କୃଷ୍ଣଶିଳା ମଧ୍ୟ କୁହାଯାଇଥାଏ। ଏହି ପଥରରେ କୌଣସି ପ୍ରକାର କେମିକାଲ ରିଆକ୍ସନ ହୋଇନଥାଏ। ପୂଜାରେ ଲାଗିଥିବା ଜିନିଷ ଯେମିତିକି କ୍ଷୀର, ହଳଦୀ, ଚନ୍ଦନରୁ ଏହି ପଥରଟି ନଷ୍ଟ ହୋଇନଥାଏ। ଏହି ପଥରରେ ନିର୍ମିତ ମୂର୍ତ୍ତି ଗୁଡ଼ିକ ହଜାର ବର୍ଷ ପର୍ଯ୍ୟନ୍ତ ଏମିତି ହିଁ ରହିଥାଏ। ଏଥିରେ ଅଗ୍ନି, ଜଳ, ଧୂଳିରୁ କୌଣସି ପ୍ରଭାବ ପଡ଼ିନଥାଏ। ଏହି କାରଣରୁ ରାମଲଲାଙ୍କର ମୂର୍ତ୍ତି ବହୁ ବର୍ଷ ପର୍ଯ୍ୟନ୍ତ ସୁନ୍ଦର ସହିତ ମଜବୁତ ମଧ୍ୟ ରହିବ। ଏହି ମୂର୍ତ୍ତିଟିର ପଥରକୁ ହଜାର ବର୍ଷର ପୁରୁଣା ବୋଲି କୁହାଯାଏ। ଏଥି ନିମନ୍ତେ ଶ୍ରୀ ରାମଙ୍କର ମୂର୍ତ୍ତି କଳା ରଙ୍ଗର ପଥରରେ ନିର୍ମିତ ହୋଇଛି। ଏବଂ ରାମଲଲାଙ୍କର ମୂର୍ତ୍ତିର ରଙ୍ଗ କଳା ହେବାର କାରଣ ଅନ୍ୟ ଗୋଟିଏ କଥା ମଧ୍ୟ ରହିଅଛି। ତାହା ହେଉଛି ମହର୍ଷି ବାଲ୍ମୀକିଙ୍କ ରାମାୟଣ। ମହର୍ଷି ବାଲ୍ମୀକିଙ୍କ ରାମାୟଣ ପୁସ୍ତକରେ ରାମଙ୍କ ଶ୍ୟାମଳ ରଙ୍ଗ ସ୍ପଷ୍ଟ ରୂପରେ ବର୍ଣ୍ଣନା କରାଯାଇଛି। ଏଥି ନିମନ୍ତେ ମଧ୍ୟ ରାମଲଲାଙ୍କର ଏହି ସୁନ୍ଦର ମୂର୍ତ୍ତିଟିକୁ ଶ୍ୟାମଶିଳା ପଥରରୁ ନିର୍ମାଣ କରାଯାଇଅଛି।